ଯୋଉ ବନଉଛନ୍ତି ଆପଣ ଏଇଟା କଣ? ନା ହେଲା ନାଟବଡ଼ା ଆପଣ ଯୋଉ ସିଂହବରାଳ ବି ଆପଣ ବନାନ୍ତି ଜଗନ୍ନାଥ ଯୋଉ ସୁଭଦ୍ରା କି ବଳଭଦ୍ରଙ୍କ ରଥରେ ସେମିତି ବର୍ଷା ରଥ ଯାହା ଜଗନ୍ନାଥ ରଥ ସେଇଆ ଆଉ ସବୁଦା ରଥରେ ଦିନକୁ କମ୍ ଲାଗେ ଚକ ଅଂଶରେ କଣଉଜ କମ୍ ଆଉ କଟାଉଜ କମ୍ ଆଉ ଏଇ ଜିନିଷଟା କ'ଣ ଆମକୁ କେଉଁଟା ବନାଉଛି କ'ଣ ଆର ନାଟ ବଡ଼ କନ୍ଦର ପଡ଼ି କନ୍ଦର ପୁଅ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ସରିଲାନି ମାନେ କେଉଁ କେଉଁ ନାଟ ସରିଆ ପାଖାପାଖି ହେଲାଣି ସିଂହାସନ ପଡ଼ିଛି ତାପରେ ହେଲା ପ୍ରଭା ପଡ଼ିବ ଘୋଡ଼ା ସାରଥି କାମ ଅଛି ଆପଣ କେବେଠୁ ଏଇ ପରମ୍ପରାରେ ଜଡ଼ିତ ଅଛନ୍ତି ଆମେ ନୃତ୍ୟ ଚତୁର୍ଥରୁ ଆରମ୍ଭ ଆଜ୍ଞା କେବେଠୁ ଏଇ ପରମ୍ପରାରେ ଜଡ଼ିତ ଅଛନ୍ତି ମୁଁ ପିଲାବେଳୁ କେତେ ବର୍ଷ ବୟସ ମୁଁ ମୋତେ ଯେତେବେଳେ ହେଇଥିଲା 10-12 ବର୍ଷ ସେଗୁଡ଼ିକ କାମ କରୁଛି ଏବେ ରୁଲ୍ ହେଲାଠୁ ଟିକେ ଅଧିକ ବୟସରେ କାମ କରୁଛି ପିଲାମାନେ କରୁଛନ୍ତି ଆଉ ଆଗ ଜଲ୍ଦି ହେଉଥିଲା ଆମେ ତ ବଂଶଗତ ସେବାଇଟା ଆମେ ପିଲାବେଳୁ ଆସି କାମ କରୁଛୁ ଆଉ Mm-hmm.